ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି କି ଆପଣମାନେ ସମସ୍ତେ ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆମେ ଅନେକ ସମୟରେ ଆଜିକାଲି ମନ୍ଦିର ଯିବାର ଗୋଟେ ଅଭ୍ୟାସ ହେଇସାରିଲାଣି। ଆମେ ମନ୍ଦିର ଯାଇକି ପଥର ମୂର୍ତ୍ତିକୁ ପୂଜା କରୁଛେ, କିନ୍ତୁ ଘରେ ଯେଉଁ ଭଗବାନ ଅଛନ୍ତି, ବାପା ମା, ତାକୁ ସମସ୍ତେ ଅସମ୍ମାନ କରୁଛେ। ଯେତେବେଳେ ଆମ ଜୀବନରେ ଗୋଟେ ଜୀବନସାଥୀ ଆସିଯାଏ, ସେତେବେଳେ ବାପା ମା ଆମକୁ ଆଉ ଦରକାର ପଡ଼ନ୍ତିନି। ଆମେ ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛେ, କିନ୍ତୁ ମନ୍ଦିର ଯାଇକି ଭଗବାନଙ୍କୁ ପୂଜା କରୁଛେ। ଯିଏ ଆମକୁ ଜନ୍ମ ଦେଇ କୋଳେଇ କାଖେଇ ମଣିଷ କରିଛନ୍ତି, ଆମେ ତାଙ୍କୁ ଭୁଲି ଯାଉଛେ। ଏମିତି କାହିଁକି? ତ ଆଜି ସେଇ ପ୍ରସଙ୍ଗ ଉପରେ ଜାଣିବା, ବାପା ମାଆଙ୍କୁ ଅସମ୍ମାନ କରିବା ଦ୍ୱାରା କ'ଣ କ୍ଷତି ହୋଇଥାଏ ଆମ ଜୀବନରେ। ଡାଡ଼ିଙ୍କ ମୁହଁରୁ ଶୁଣିବା କରିବା। ଆଜି ଆପଣମାନଙ୍କ ନିକଟକୁ ମୁଁ ଗୋଟିଏ ଭଲ ପ୍ରେରଣା ପଠାଇବା ପାଇଁ ମନସ୍ଥ କରିଛି, ଯାହାକି ବାପା ମାଆଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ଆପଣମାନଙ୍କୁ କହିବି। ବାପା ମା ହେଉଛନ୍ତି ଆମ ଜୀବନର ପ୍ରଥମ ମାନେ ପ୍ରାଣ ଦେବତା, ଆମକୁ ପ୍ରାଣ ଦେଇଛନ୍ତି। ତେଣୁକରି ଆମେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପ୍ରିୟ ପ୍ରିୟତି ସର୍ବଦେବତା। ତ ପ୍ରଥମ ବାପା ମା ହେଉଛନ୍ତି ଆମଙ୍କର ପ୍ରଥମ ଦେବତା, ଯାହାକୁ ଆମେ ପୂଜା କରିବା ଅତ୍ୟନ୍ତ ଆବଶ୍ୟକ। ଆପଣମାନେ ଜାଣିଛନ୍ତି, ବିବାହ ବନ୍ଧନ ପରେ ଆମର ଭବିଷ୍ୟତ ଗଠନ କରିବା ପାଇଁ ବିବାହ ବନ୍ଧନ କାହିଁକି କରାହୁଏ ନା ସଂସାର କରିବା ପାଇଁ। ସଂସାର କାହାକୁ କୁହାଯାଏ ନା ଗୋଟିଏ ସନ୍ତାନ ଜନ୍ମ ହେଲା ପରେ ଆମର ଭବିଷ୍ୟତ, ଆମର ପରିବାରକୁ କେମିତି ଉଜ୍ଜଳ କରିବ, ଆମର ପରିବାରର ଯାବତୀୟ ହିସାବ କେମିତି ବୁଝିବ ଏବଂ ବଂଶ ବିସ୍ତାର କରିବା ହେଉଛି ସଂସାର। କିନ୍ତୁ ଆଜିକାଲିକା ପିଲାମାନେ କ'ଣ କରୁଛନ୍ତି? ବିବାହ ବନ୍ଧନରେ ବାନ୍ଧି ହେଲା ପରେ ସେମାନେ ବାପା ମାଆଙ୍କୁ ଭୁଲି ଯାଆନ୍ତି। ନାଇଁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ନିବେଦନ କରୁଛି, ବାପା ମାଆଙ୍କୁ କେବେ ବି ଭୁଲିବେ ନାହିଁ। କାରଣ ବାପା ମା ହେଉଛନ୍ତି ସ୍ୱର୍ଗ ଠାରୁ ମଧ୍ୟ ବଡ଼। ବାପା ବାରେ ବାୟୁ, ପାରେ ପାଣି, ଏମାନଙ୍କୁ ନେଇକି ଯେଉଁ ସଂସାର ଗଢ଼ିଛି, ସିଏ ହେଉଛନ୍ତି ବାପା। ଆଉ ଆମର ଗୋଟେ କଥା ପ୍ରସଙ୍ଗରେ ଆପଣଙ୍କୁ କହିବି ମୁଁ ଯେ ବସ୍ତାନି ଭିତରେ ରଫ୍ ଖାତାଟିର ସ୍ଥିତି ବଡ଼ ଭୟଙ୍କର, ଅନ୍ୟ ଖାତାଙ୍କର ଦାୟିତ୍ୱ ନେଇ ସେ ନିଜେ ହୁଏ ନାରଖାର। ଅର୍ଥାତ ଆମ ପରିବାରଟା ଯଦି ଗୋଟେ ବସ୍ତାନି ହେଲା, ଆମେ ହେଉଛୁ ସବୁ ରଫ୍ ଖାତା। କିନ୍ତୁ ବାପା କ'ଣ କରନ୍ତି? ଆମମାନଙ୍କର ଦାୟିତ୍ୱ ନିଅନ୍ତି, ଆମ ଦାୟିତ୍ୱକୁ ମୁଣ୍ଡରେ ବୋଳନ୍ତି ଏବଂ ଆମକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର କଠୋର ତପସ୍ୟା କରନ୍ତି, କଠୋର ପରିଶ୍ରମ କରନ୍ତି, ଯାହାକି ଆମର ଯେତେବେଳେ ଯୁବକ ଅବସ୍ଥା ପଳେଇ ଆସେ, ଆମେ ବାପା ମାଆଙ୍କୁ ପଚାରିବା ପାଇଁ ମାନେ ବାଧ୍ୟ ହେଉନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ଆଜି ଗୋଟେ କଥା କହିବି, ବାପା ମା ଯେଉଁ ମାନେ ଆମର ଭବିଷ୍ୟତ ଗଢ଼ିବା ପାଇଁ ପ୍ରଚେଷ୍ଟା କରିଥାନ୍ତି, କିନ୍ତୁ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କୁ ଆମେ କିଭଳି ଭାବରେ ସେବା କରିବା, କିଭଳି ଭାବରେ ସେମାନଙ୍କର ଦାୟିତ୍ୱ ନେବା, ଆମେ ସେଟାକୁ ଭୁଲି ଯାଉଛେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ ଜାଣିବେ, ଯଦି ଗର୍ଭସ୍ଥ ସନ୍ତାନଟିଏ ପାଇବାର ଆମର ପରିବାରର ସମସ୍ତ ଲୋକ ସୂଚନା ପାଇଯାଆନ୍ତି, ସମସ୍ତଙ୍କର ଗୋଟେ ଆନନ୍ଦର କୌତୂହଳ ଜାତ ହେଇଯାଏ। କାରଣ ସେମାନେ କହନ୍ତି ଯେ ଆମର ବଂଶଜ ପଳେଇ ଆସିଲା। ପରିବାରର ସମସ୍ତ ବ୍ୟକ୍ତି, ଅଜା, ଆଈ, ମାମୁଁ, ମାଇଁ, ଦାଦା, ଖୁଡ଼ି, ପରିବାର ବିଭିନ୍ନ ଲୋକ ଖୁସିର ଲହରୀ ଛୁଟାନ୍ତି। କିନ୍ତୁ ଯେତେବେଳେ ସେଇ ଛୋଟ ଛୁଆଟି ବଡ଼ ହେଇଯାଏ, ବାପା ମାଆଙ୍କୁ ସେ ଆଉ ପଚାରେନି। କାହିଁକି ପଚାରେନି? ଯେତେବେଳେ ବିବାହ ବନ୍ଧନରେ ଆବଦ୍ଧ ହେଇଯାଏ, ତାର ଧର୍ମପତ୍ନୀଙ୍କ ବୋଲରେ ସେ ଚାଲେ, ବାଟ ଚାଲେ। ଧର୍ମପତ୍ନୀ ଯାହା କହନ୍ତି, ସେ ତାହା ହିଁ କରନ୍ତି। ନାଇଁ ବନ୍ଧୁମାନେ, ସେ ପ୍ରକାର ଅବସ୍ଥା କରିବେ ନାହିଁ। କାହିଁକି ନା ଯେଉଁମାନେ ଆମକୁ ତାଙ୍କର ବଳିଦାନ କରିଛନ୍ତି, ତାଙ୍କର ମନ ପ୍ରାଣ ଦେଇଛନ୍ତି, ଆମକୁ ସେବା ଶୁଶ୍ରୂଷା କରି ଦାଣ୍ଡରେ ଠିଆ କରିଛନ୍ତି, ପାଠ ପଢ଼େଇଛନ୍ତି, ବିଭିନ୍ନ ପ୍ରକାର ଆମର ଯେତେବେଳେ ସେବା ଶୁଶ୍ରୂଷା କରିକି ଆମ ଦାୟିତ୍ୱ ନେଇକି ଆମକୁ ବଢ଼େଇଛନ୍ତି, ସେମାନଙ୍କୁ ଯଦି ଆମେ ପର କରିଦେବା କିମ୍ବା ସେମାନଙ୍କୁ ଯଦି ଆମେ ପଚାରିବାନି, ସେମାନେ ଶେଷରେ ଯାଇକି ସେମାନେ କ'ଣ କରିବେ? ତାଙ୍କେ କୌଣସି ଆଶ୍ରୟ ନ ପାଇ ଜରାଶ୍ରମରେ ଆଶ୍ରୟ ନେବେ ବାଧ୍ୟ ହେବେ, ଯାହାକି ତାଙ୍କର ଯେଉଁ ଅଭିଶାପ ହେବ, ତାଙ୍କ ମନରେ ଯେଉଁ ମାନେ ଦୁଃଖ ପ୍ରକାଶ ହେବ, ତାହା ଆମରି ଉପରେ ପ୍ରତିଫଳିତ ହେବ ଏବଂ ସମୟ ଆସିବ, ତାକୁ ଆମେ ହିଁ ଭୋଗିବାକୁ ପଡ଼ିବ। ତେଣୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ଯୁବକ ଭାଇମାନଙ୍କୁ ନିବେଦନ କରିବି, ବାପା ମାଆମାନଙ୍କୁ କେବେ ହେଲେ ହଇରାଣ ହରକତ କରନ୍ତୁ ନାହିଁ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ। ବାପା ମା ବିଭିନ୍ନ ପ୍ରକାର ଦିଅଁ ଦେବତା ପୂଜା କରନ୍ତି। କାହିଁକି ନା ମୋର ପୁଅଟିଏ ହେଲେ ନିଶ୍ଚିତ ଭାବେ ପର ମୁହୂର୍ତ୍ତରେ ବା ବାର୍ଦ୍ଧକ୍ୟ ଅବସ୍ଥାରେ ମୋତେ କିଛି ସେବା ଶୁଶ୍ରୂଷା କରିବ। କିନ୍ତୁ ଆଜିକାଲି ଦୁନିଆରେ କିଛି ମାତ୍ରାରେ ମଧ୍ୟ ମାନେ ଯୁବକ ଭାଇମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ଯାହାକି ସେମାନଙ୍କ ପାଇଁ ବହୁତ ଦୁଃଖର କାରଣ ହେଉଛି। ତେଣୁକରି ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମାଆମାନଙ୍କୁ କେବେ ବି ଆପଣମାନେ ହଇରାଣ ହରକତ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ ନାହିଁ, ଯାହା ଆମ ପାଇଁ ଅଭିଶାପ ହେଇଯିବ। ଧନ୍ୟବାଦ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେନ୍ ପାଖରେ ଥିବା ବେଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଜାଣିଛନ୍ତି କି ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ। ଯଦି ମୋତେ ଆଉ ଟିକେ ସହଯୋଗ କରିବେ, ତାହେଲେ ମୋ ଚ୍ୟାନେଲଟି ଆଗକୁ ଗ୍ରୋ ହୋଇପାରିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।